ମୁକୁଳା ଡ୍ରେନ୍ ସାଚିଲା କାଳ, ଚାଲିଗଲା ଆଉ ଏକ ଜୀବନ। ମୁକୁଳା ଡ୍ରେନ୍ ଡରରୁ କେବେ ମୁକୁଳିବେ କଟକ ବାସିନ୍ଦା? କଟକ ନୂଆବଜାର ମହିମାନଗର ଅଞ୍ଚଳରେ ମୁକୁଳା ନାଳରେ ପଡ଼ି କୋଲକାତା ମୁର୍ଶିଦାବାଦ ଅଞ୍ଚଳର ଯୁବକଙ୍କ ମୃତ୍ୟୁ ହୋଇଛି। ମାସରୁ ଉର୍ଦ୍ଧ ସମୟ ଧରି ସ୍ଲାବ ଉଠାଯାଇଥିବା ବେଳେ ମୁକୁଳା ପଡ଼ିଥିଲା ନାଳଟି। ପୂର୍ବରୁ କଟକ ସହରରେ ଅନେକ ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଏତେସାରା ଘଟଣା ଘଟିବା ପରେ ମଧ୍ୟ ସିଏମ୍ସିର କାର୍ଯ୍ୟକଳାପ ଉପରେ ଉଠିଛି ପ୍ରଶ୍ନ। କେବଳ ନିର୍ବାଚନ ଆସିଲେ ନେତା ଆସନ୍ତି ଆଉ ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ଆଉ ତାପରେ ସ୍ଥିତି ଯଥାପୂର୍ବଂ ତଥାପରମ୍। ତାଙ୍କ ଚପଲ ଗୋଟେ ସେଇଠି ଥୁଆ ହେଇଛି, ତାଙ୍କ ବ୍ୟାଗ୍ ଥୁଆ ହେଇଛି। ଏଥିରୁ ଜଣାପଡ଼ୁଛି କି ସେ ବିଳମ୍ବିତ ରାତିରେ ସେଠି ବସିଥିଲେ ବୋଲି ଆମ ସାହିର ଲୋକ କେତେ ଜଣ ଦେଖିଛନ୍ତି ରାତିରେ, କିନ୍ତୁ ବାତି 12 ଗୋଟେ ପରେ ସେ କେତେବେଳେ ପଡ଼ିଛନ୍ତି ତା ଭିତରେ, ତାପରେ ଜୀବନ ଯାଇଛି। ଅନ୍ତଶ୍ୱରୀ ପିଲା ଷ୍ଟାଣ୍ଡାର୍ଡ 1-2 ପିଲା ସବୁ ଏଇପଟେ ଯିବା ଆସିବା କରୁଛନ୍ତି ନା, କେଉଁ ପିଲା ପଡ଼ିଯିବ କ'ଣ ହବ? ସେ ଗୋଟେ ମାସ ହବ ଏମିତି ପଡ଼ିଛି ସ୍ଲାବ୍ ଉଠା ହେଇକି। ସମସ୍ତେ କମ୍ପ୍ଲେନ୍ ଦେଉଛନ୍ତି ସ୍ଲାବ୍ ପକାନ୍ତୁ ସ୍ଲାବ୍ ପକାନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ତାଙ୍କର ଶୁଣିବାର ନାହିଁ। କାଲି ବିଳମ୍ବିତ ରାତିରେ ସେ ଡ୍ରେନ୍ରେ ଖସି ପଡ଼ିଛି, ଉଠିବାକୁ ବହୁତ ଚେଷ୍ଟା କରିଛି, କାହିଁକିନା ଯେହେତୁ ସେ ଜାଗାକୁ ଆମ୍ପୁଡ଼ାମ୍ପୁଡ଼ି ହେଇଛି, ଆମେ ସେଥିରୁ ଯାହା ଲକ୍ଷ୍ୟ କରୁଛୁ ସେ ଉଠିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ଉଠିପାରିନି, ସେଇଠି ତା ପ୍ରାଣବାୟୁ ଉଡ଼ିଯାଇଛି। ଏଠି 6-7 ସ୍କୁଲର ପାଖାପାଖିରେ ରହିଛି ତାଙ୍କ ଗାର୍ଡିଆନ ପିଲା ଯିବା ଆସିବା, କିନ୍ତୁ ମୁକୁଳା ଡ୍ରେନ୍ ମାସ ମାସ ହେଲାଣି ମୁକୁଳା ଡ୍ରେନ୍, କୌଣସି ମ୍ୟୁନିସିପାଲିଟି କର୍ମଚାରୀ କର୍ପୋରେଟର ବା ଆପଣଙ୍କର ମେୟର କାହାରି ନଜର ଏଠି ନାହିଁ। କଟକ ମହାନଗର ନିଗମ କେବଳ ବିକାଶର କଥା ଚିନ୍ତା କରୁଥିବା କହୁଛି, ହେଲେ ମୁକୁଳା ଡ୍ରେନ୍ ଚିନ୍ତାକୁ ପାସୁରି ଦେଲା ଭଳି ମନେ ହେଉଛି। ଆଉ ମହାନଗର ନିଗମ କମିଶନର କହିଛନ୍ତି କାହିଁକି କାର୍ଯ୍ୟ ଶେଷ ପରେ ଡ୍ରେନ୍ ମୁକୁଳା ପଡ଼ିଥିଲା ସେ ନେଇ ତଦନ୍ତ ହେବ। ବହୁ ଜାଗାରେ ଡ୍ରେନ୍ରେ ସ୍ଲାବ୍ ନାହିଁ, ତେଣୁ ସବୁଗୁଡ଼ାକ ଡ୍ରେନ୍ ଆମେ ଚାହିଁଲେ ସାଙ୍ଗେ ସାଙ୍ଗେ କରିପାରିବା ନାହିଁ, ତେଣୁ ଆମେ ଯେଉଁ ଆକ୍ସନ୍ ପ୍ଲାନ୍ କରୁଛୁ ତାକୁ ନେକ୍ସଟ ମାନେ 2-3 ଟାଇମ୍ ଲାଗିବ ପୁରା କମ୍ପ୍ଲିଟଲି ସବୁଯାକ କଭର କରିବା ପାଇଁ। ସେ ଯେହେତୁ ଡ୍ରେନ୍ରେ ପଡ଼ିଗଲା ଏବଂ ଡ୍ରେନ୍ର ସ୍ଲାବ୍ଟା ସେ ସମୟରେ ତା ପଡ଼ିବା ପାଇଁ ଥୁଆ ହେଇଥିଲା କିନ୍ତୁ ପଡ଼ି ନାହିଁ, ତେଣୁ ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ କଣ୍ଡିସନ, ତେଣୁ ଆମେ ଚେଷ୍ଟା କରିବା ଯେମିତି ଏଭଳିଆ ଜିନିଷ ଆଉ ରିପିଟ୍ ନ ହେବ। 25 ସ୍ଥାୟୀ ସରକାରଙ୍କ ବନମୁଖୀ କାମ ଯୋଗୁଁ ଯାଉଛି ଗୋଟିଏ ପରେ ଗୋଟିଏ ଅମୂଲ୍ୟ ଜୀବନ, କେବେ ଏ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପଡ଼ିବ ତା ଦେଖିବାକୁ ବାକି ରହିଲା। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।